ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଯେଉଁ ଟପିକ୍ ଉପରେ ଭିଡ଼ିଓ ବନେଉଛି, ମୋର ଆଦୌ ଇଚ୍ଛା ନଥିଲା ଏ ଟପିକ୍ ଉପରେ ଆଉ ଭିଡ଼ିଓ ବନେଇବା ପାଇଁ। मगर क्यों? କାହିଁକି ନା ଆଜି ଯେଉଁ ଟପିକ୍ ଉପରେ ଆମେମାନେ ଆଲୋଚନା କରିବା, ଏ ଟପିକ୍ ଉପରେ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ 5-10ଟି ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ମୋର ଏକଥା ଶୁଣିକି ଦ୍ୱନ୍ଦ୍ୱରେ ପଡ଼ିଯିବେଣି ଯେ ଆଜିର ପ୍ରସଙ୍ଗ କ'ଣ ରହିଛି। ଆଜିର ପ୍ରସଙ୍ଗ ରହିଛି ଆଜ୍ଞା, ଏଠି ଭୁଲ କାହାର? ତେବେ ପ୍ରସଙ୍ଗରେ ଆଗକୁ ଆଗେଇବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଗେ 2-3 ଦିନ ପୂର୍ବରୁ ଗଣମାଧ୍ୟମ ଠାରୁ ଆରମ୍ଭ କରିକି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିନ୍ତ ଏ ଖବର ବିଷୟରେ ଜାଣିଥିବେ। ଯାଜପୁର ଜିଲ୍ଲାର କୋରେଇ ଥାନା ଅଞ୍ଚଳ ରଗଡ଼ି ଅଞ୍ଚଳରେ ଯାତ୍ରା ସ୍ୱପ୍ନ ମହଲ ନାଟକ ପରିବେଷଣ କରୁଥିଲା। ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମ ମେଲୋଡି କାର୍ଯ୍ୟକ୍ରମରେ ଆଇଟମ ଡ୍ୟାନ୍ସର ଭାବରେ ନୃତ୍ୟ ପ୍ରଦର୍ଶନ କରୁଥିଲେ ନିଶା ମହାରଣା। अच्छा। ଆପଣମାନେ ଭଲ ଭାବରେ ଜାଣିଥିବେ ସେ କୋଉ ଭଳି ନୃତ୍ୟ ପ୍ରଦର୍ଶନ କରନ୍ତି। ସେ ଖାଲି ଏକା ନୁହନ୍ତି, ଯେତେ ସବୁ ଆଇଟମ ଡ୍ୟାନ୍ସର ଅଛନ୍ତି, ଷ୍ଟେଜର ଚାରିପାଖରେ ଯୋଉ ଗ୍ରିଲ୍ ଲାଗିଥାଏ, ସେ ଗ୍ରିଲ୍ ଉପରେ ଚଢିକି ବାଉଁଶକୁ ଧରିକି ନାଚ ପ୍ରଦର୍ଶନ କରୁଥିଲେ। ଚାରିଆଡେ ଖଚାଖଚ ଦର୍ଶକ। ସେଇ ଦର୍ଶକ ମାନଙ୍କ ଭିତରୁ ଶିବ ସାହୁ ନାମକ ଜଣେ ଯୁବକ ଚେୟାର ଫିଙ୍ଗିଲେ ନିଶା ମହାରଣାଙ୍କ ଉପରକୁ। ଯୋଉ ଚେୟାର ମାଡ଼ର ଆଘାତରେ ଡାହାଣ ପଟର ଆଖି ଉପରକୁ ଫାଟିଲା। କିଛି ସମୟ ନାଚ ବନ୍ଦ ରହିଲା। ଗ୍ରୀନ୍ ରୁମକୁ ଦୌଡ଼ିକି ପଳେଇଲେ ନିଶା ମହାରଣା। ଥାନାକୁ ଇନଫର୍ମେସନ ହେଲା, ପୋଲିସ ଆସିଲେ, ତାପରେ ସମସ୍ୟାର ସମାଧାନ ହେଲା। ଗତକାଲି ମୁଁ ଦେଖିଲି ଯେ ଯୋଉ ଭାଇ ଜଣକ ଚେୟାର ଫିଙ୍ଗିଥିଲେ, ତାଙ୍କ ବିରୁଦ୍ଧରେ ନିଶା ମହାରଣା ଯାଇକି କୋରେଇ ଥାନାରେ ଅଭିଯୋଗ କରିଦେଇଛନ୍ତି ଯେ ସିଏ ମୋତେ ଅଶ୍ଳୀଳ ଇଙ୍ଗିତ କରୁଥିଲେ, ମୋ ଉପରେ ବ୍ୟକ୍ତିଗତ ଶତ୍ରୁତା ରଖିକି ମୋ ଉପରୁ ଚେୟାର ମାଡ଼ କଲେ। ତମେ ତ ନିଜେ ଅଶ୍ଳୀଳ ନୃତ୍ୟ କରୁଛ, ସିଏ କ'ଣ ତମକୁ ଅଶ୍ଳୀଳ ଇଙ୍ଗିତ କଲେ? You are right, bro. ଆଜି ଆମେ ସେ ଆଇଟମ ଡ୍ୟାନ୍ସର ଫ୍ୟାନ୍ସରକୁ କିଛି କହିବାନି। ବଡ଼ କଥା ହଉଛି ଆଜ୍ଞା, ଏଠି ଭୁଲ କାହାର? ଯିଏ ନାଚୁଛି ଭୁଲ, ନା ଯୋଉ କମିଟି ବାଲା ଡାକୁଛନ୍ତି ତାଙ୍କର ଭୁଲ, ନା ଯାତ୍ରା ପାର୍ଟି ମ୍ୟାନେଜର ମାଲିକଙ୍କର ଭୁଲ, ନା ଆମ ଭଳି ଦର୍ଶକ ମାନଙ୍କର ଭୁଲ? ମୋର ଏ ପ୍ରଶ୍ନର ଉତ୍ତରରେ ଆପଣମାନଙ୍କ ଭିତରେ ଅନେକ କହିବେ ସେ ଆଇଟମ ଡ୍ୟାନ୍ସରର ଭୁଲ, କିଏ କହିବେ ସେ କମିଟି ବାଲାର ଭୁଲ, କିଏ କହିବେ ଯାତ୍ରା ପାର୍ଟି ମାଲିକ ଏବଂ ମ୍ୟାନେଜରଙ୍କର ଭୁଲ, ଆଉ କିଛି କହିବେ ହଁ, ଡାକିଲେ ବୋଲି କ'ଣ ଏମିତି ନାଚିବ ନା କ'ଣ? ସିଏ ତାର ସଂଯମତା ରକ୍ଷା କରି ନାଚିବ ନା ଆଉ। ତାହେଲେ ଜଣେ ଆଇଟମ ଡ୍ୟାନ୍ସର ଷ୍ଟେଜ ଉପରକୁ ଯିବା ପୂର୍ବରୁ କମିଟି ବାଲା ଏବଂ ମ୍ୟାନେଜର ମାଲିକ ତାଙ୍କୁ ଜଣେଇ ଦେବା ଦରକାର, ଯାଉଛୁ ଯେ ନାଚିବାକୁ, ଭଲରେ ନାଚିବୁ, ଆଡୁ ସାଡୁ କିଛି ବଦମାସି କରିବୁନି, ତାପରେ ନହେଲେ ଆମକୁ ଆଉ ଦୋଷ ଦବୁନି। सही पकड़े। ସେ ଆଇଟମ ଡ୍ୟାନ୍ସର ଆଉ ଲଙ୍ଗଳା ନାଚ ନାଚିବ? କିନ୍ତୁ ମୁଁ କହିବି ଆଜ୍ଞା, ଏଠି ହଉଛି ଆମ ଦର୍ଶକ ମାନଙ୍କର ବଡ ଭୁଲ। ଇଏ ଗୋଟିଏ ଭାଇ ଚେୟାର ଫିଙ୍ଗିଲେ, ଅବଶ୍ୟ ଏଇଟା ଠିକ ନୁହେଁ, ବିରୋଧ କରିବାର ଅନେକ ତରିକା ରହିଛି। ବାଇଚାନ୍ସ ଚେୟାରଟି ତାଙ୍କ ଆଖିରେ ଯଦି ବାଜି ଯାଇଥାନ୍ତା, ଆଖିଟା ଫୁଟି ଯାଇଥାନ୍ତା। କିନ୍ତୁ ଏ ଜଣେ ବିରୋଧ କଲେ ଚଳିବ କି? ହଜାର ହଜାର ଲୋକ ଦେଖୁଛନ୍ତି, ସମେତେ ମଜା ନେଉଛନ୍ତି, ତା ଭିତରୁ ଜଣେ ଦି ଜଣ କିଏ ବିରୋଧ କଲେ ଚଳିବ କି? ସେଇ ଜଣେ ଦି ଜଣ ହେଇଯିବେ ଦୋଷୀ। କମିଟି ବାଲା ତା ଉପରେ ଚଢିଯିବେ, ମାଲିକ ମ୍ୟାନେଜର ତା ଉପରେ ଚଢିଯିବେ, ଆଉ ଯୋଉ ଭଡୁଆ ଦର୍ଶକ ସେଠି ସବୁ ଦେଖିକି ତାଳି ମାରୁଛନ୍ତି, ପ୍ରାଇଜ ଦଉଛନ୍ତି, ସେମାନେ ତାଙ୍କ ଉପରେ ଚଢିଯିବେ, ଏ ତୁ କିଏ ତାକୁ କହିବାକୁ? ଏଠି ଦର୍ଶକ ମାନେ ଭଡୁଆ ବୋଲି ଆଇଟମ ଡ୍ୟାନ୍ସର ମାନେ ଆସିକି ଭାଡେଇ ଭଳି ନାଚୁଛନ୍ତି। You are right, bro. 300 ଟଙ୍କା ଦେଇକି ଟିକେଟ କରିବେ, ତାପରେ ଏମିତି ଚଢାପଡା ଯେ ନିଜ ନିଜ ସିଟରେ ବି କେହି ବସି ପାରୁନଥିବେ, ତାପରେ ପଇସା ଉଡଉଥିବେ। ଏଭଳି ନିର୍ଲଜ ଦର୍ଶକ ଯଦି ଦେଖିବେ, ଆଉ ସେମାନେ ନାଚିବାକୁ କାହିଁ ଡରିବେ? ତାଙ୍କ କାମ ପରା ସେଇଆ। ନାଚର ଗୋଟେ ବିଟ୍ ବି ସେମାନେ ଜାଣିନାହାନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହିବି। ଡ୍ୟାନ୍ସ ଶିଖି ନାହାନ୍ତି, କେବଳ ଦେହ ଦେଖେଇକି ପଇସା ରୋଜଗାର କରୁଛନ୍ତି। शर्म है कुछ? ଯଦି ଆମେ ନ ଯିବା ଦେଖିବା ପାଇଁ, ଆଇଟମ ଡ୍ୟାନ୍ସର ଆସିକି ଆମକୁ ଆମ ଘରୁ ଜବରଦସ୍ତି ଟାଣି ନବ, କମିଟି ବାଲା ଟାଣି ନେବେ, ନା ଯାତ୍ରା ପାର୍ଟି ମାଲିକ ମ୍ୟାନେଜର ଟାଣି ନେବେ? ଆମେ ହଉଛୁ ସମ୍ପୂର୍ଣ୍ଣ ଦାୟୀ। ସବୁ ଦର୍ଶକ ଯଦି ଯାତ୍ରା ପେଣ୍ଡାଲରେ ବିରୋଧ କରନ୍ତେ, କହନ୍ତେ, ଏ ଆମେ ହକ ପଇସା ଦେଇକି ଆଇଛୁ ତୋ ନାଚ ଦେଖିବା ପାଇଁ, ତୋ ଦେହ ଦେଖିବା ପାଇଁ ନୁହେଁ, ସେ ଆଇଟମ ଡ୍ୟାନ୍ସର ସାହସ କରିବ ଲଙ୍ଗଳା ହେଇକି ନାଚିବା ପାଇଁ? କମିଟି ବାଲା ନଚେଇ ପାରିବେ? ମାଲିକ ମ୍ୟାନେଜର ନଚେଇ ପାରିବେ? ତେଣୁ ଏଠି କାହାର ଦୋଷ ନୁହଁ, ସବୁ ଦୋଷ ହଉଛି ଆମ ଦର୍ଶକଙ୍କର। ये बड़ी अच्छी बात कही आप। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।